ଓଡ଼ିଆ କଳା କ୍ଷେତ୍ରରେ ଆଗେଇ ଯାଆନ୍ତୁ, ଯଶସ୍ୱୀ ତେଜସ୍ୱୀ ଓଜସ୍ୱୀ ହୁଅନ୍ତୁ, ଆପଣମାନଙ୍କ ପାଇଁ ଅନୁଷ୍ଠାନ ବଞ୍ଚି ରହୁ। ଏହି ସ୍ନେହ ଶ୍ରଦ୍ଧାକୁ ସାଉଟିକି ମହାପ୍ରସାଦ ରୂପରେ ଛତ୍ରିଆ ନେଇଯାଉ। ସର୍ବେ ବୋଲ ଆନନ୍ଦେ ହରି ବୋଲ ହରି ହରି। ରୁହା ଦଶରଥ ଡାକିଲେ ମା, ଦିନ ବାରଟା ପରେ ମୁଁ ପିଣ୍ଡ ପାଇବି ନାହିଁ। କଣ ସକାଳରୁ ଦିନ ବାରଟା ଯାଏ ଯେ ପିଣ୍ଡ ଦେବାର ନିୟମ, ଶହେଟା ଜାଗାରେ ପ୍ରୋଗ୍ରାମ ରଖିଥିବେ, ସମସ୍ତଙ୍କୁ ଘରକୁ ପହଞ୍ଚିଲା ବେଳକୁ ବେଳ ବୁଡ଼ି ଯାଇଛି, କିନ୍ତୁ ସକାଳରୁ ଦିନ ବାରଟା ଭିତରେ ପିଣ୍ଡ ଦିଆଯାଏ। ଆଜ୍ଞା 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 କରେ ଜୀବିତ ବାକ୍ୟ କରଣ ହେ ଭୂରି ଭୋଜନ ପିଣ୍ଡ ଦାନ ପୁତ୍ର ଜୁଇଥିବା ଯାକେ ବାପାର ବୋଲ ମାନିବ, ବୋଲ ମାନିବ, ଏକ ପୁଅ ମାନିବ। ଜୀବିତେ ବାକ୍ୟ କରଣ ମୃତା ହେ ଭୂରି ଭୋଜନ, ମୃତା ହେ ଭୂରି ଭୋଜନ, ବାପା ମରିଗଲା ପରେ ଭୂରି ଭୋଜନ ଦବ, ବାପାକୁ କାଟିକି ଭୂରି ଭୋଜନ, ସମସ୍ତଙ୍କୁ ଶାନ୍ତି କରିବ। ଆଜ୍ଞା ନୁହେଁ କି ଅତିଥି ଭିକ୍ଷୁକ ବ୍ରାହ୍ମଣଙ୍କୁ ଶାନ୍ତି କରିବ, ଏବଂ ପରିଶେଷରେ ଗୟା ତୀର୍ଥରେ ଯେଉଁ ପୁଅ ବାପାଙ୍କ ଦେଶରେ ପିଣ୍ଡ ଦିଏ, ଏଇ ଭଳିଆ ପୁଅ ହଉଛି ଦୁର୍ଲଭ ପୁଅ। ଦୁର୍ଲଭ ଆପଣ ମାନେ ତିନି ପ୍ରକାର ଛୁଆ ଜନ୍ମ କରିଛନ୍ତି, ଗୋଟେ ଉତ୍ତମ, ମଧ୍ୟମ, ଅଧମ। ଉତ୍ତମ ପୁଅ କାହାକୁ କହିବା? କହିଲା ପିତାର ମନ ବାପାର ମନ ଜାଣିକି ଯୋଉ ପିଲା କାମ କରେ, କାମ କରିବ ନୁହେଁ କି? ମଧ୍ୟମ କିଏ? ବାପା ଚାହୁଁଥିବ ଏପଟେ ଚିକେନ ଭଲ ଶ୍ରଦ୍ଧାରେ ଆଜ୍ଞା ଯେ ପାଳ ଏ ମଧ୍ୟମ ଶ୍ରଦ୍ଧା ଅଛି ସେ ମଧ୍ୟମ ପୁଅ, ମଧ୍ୟମ ପୁଅ କିଏ ନା ଶ୍ରଦ୍ଧାନ ଥାଇ ପଡ଼ିଛନ୍ତି। ଆଜ୍ଞା ପୁଅ କ୍ରିକେଟରୁ ତାର ମନ ଛାଡ଼ୁନାହିଁ, ଛାଡ଼ୁନାହିଁ, ବାପା ପାଇଁ ମେଡିସିନ ଅଣା ହେଇ ନାହିଁ, ନାହିଁ, କ୍ରିକେଟ ଚାଲିଛି ଇଣ୍ଡିଆ ପାକିସ୍ତାନ, ତାକୁ ଛାଡ଼ିକି ସେ ଯାଇ ହେ ବାପା ର ହେଲା କଣ ହେଲା ସତାବେଳେ ଡାକିଲେ ମା ସୀତା, ସୀତା ରାମ ଆସିବା ପର୍ଯ୍ୟନ୍ତ ମୁଁ ନଥିବି, ମୁଁ ପଳେଇବି, ପଳେଇବି ଘରେ କିଛି ନାହିଁ, ମା ତୁ ପାଣି ମନ୍ଦା ଏବେ ମୁଁ ପିଇ କରି ଶାନ୍ତି ହେଇଯିବି। ହଁ ନା ତର ତର ସତି ଗମିଲେ ଗମିଲେ ସୀତାଙ୍କ ହାତରେ ଆସି ଯାଇଛି ବାଲି, ବାପା ଦେଖିଲେ ମା ଶ୍ରଦ୍ଧାରେ ଦେଇଛି, ଦେଇଛି ଜଳ ତକ ପିଇଲେ ଦୁଇ ମୁଠା ବାଲି ଖାଇକି। ଆଜ୍ଞା ଆନନ୍ଦରେ ଦଶରଥ ସିନା ଫେରିଗଲେ, ସୀତା ଆଜ୍ଞା କାନ୍ଦୁଛନ୍ତି, ମେହର ଲେଖିଲେ ଆଜ୍ଞା ସତ ସତ ସେବିକା ଯା ସେବୁ ଥିଲେ ଦିନ ଦେଖିଲେ ତାଙ୍କ ଦାରୁଣ ବିପଦ ଆକାଶକୁ ସୁମ ଗୁଣଗ୍ରାହୀ। ଆଜ୍ଞା ବିବେକଶୀଳ ବ୍ୟକ୍ତି ମହୋଦୟ ଆପଣମାନେ ଏ ବର୍ଷାକୁ ଖାତିର କରିନାହାନ୍ତି,
ଇନ୍ଦ୍ର ସହିତ ଆପଣମାନେ ସଂଗ୍ରାମ କରୁଛନ୍ତି କରୁଛନ୍ତି ହେ ଇନ୍ଦ୍ର ହେ ଇନ୍ଦ୍ର ତମେ ଯେତିକି ବର୍ଷିବ ବର୍ଷ ଆମେ କିନ୍ତୁ ପାଲା ଦେଖିବା ସଂସ୍କୃତିର ସାରଥି ଆମେ ସଂସ୍କୃତିକୁ ବଞ୍ଚେଇବା ପାଇଁ ଆଜ୍ଞା ଗାଁ ମାଟିକୁ ସୁନ୍ଦର କରିବା ପାଇଁ ପାଇଁ ଗାଁ ମାଟିକୁ ନା ଗୁରୁ ଗମ୍ଭୀର ମନ୍ଦିରିତ କରିବା ପାଇଁ ଆମେ ରାତିର ହରିବୋଲ ହୁଳହୁଳି ଶବ୍ଦ ବିଷ୍ଣୁଙ୍କର ନାମ ଶ୍ରବଣ କରିବା ପାଇଁ ଆମେ ପାଲାରେ କିନ୍ତୁ ବସିବୁ ଅହ ଭାଗ୍ୟ ମୋର ମୋର ଏଭଳିଆ ଶ୍ରୋତାଙ୍କୁ ପାଇ ଜୀବନ ଧନ୍ୟ ହେଇଯାଏ ଧନ୍ୟ ହେଇଗଲା ଧନରେ ଆଜ୍ଞା ବାଲି ଯେତେବେଳେ ଦେଲେ ଅନେଇଲେ ଚାରିଆଡେ ଚାରିଆଡେ ଅନେଇଲେ ଦେଖିଲେ ଗୋଟେ ଗାଈ ଅଛି କହିଲେ ଗାଈ ଗାଈ ଗାଭୀ ବିଶ୍ୱସ୍ୟ ମାତରଂ ତମେ ଦେଖିଛ ମୁଁ ବାଲି ଦେଇଛି ବାପା ଖାଇଛନ୍ତି ଆଜ୍ଞା କୂଳରେ ନିଆଁ ଜଳୁଥିଲା କହିଲେ ଅଗ୍ନି ତମେ ସାକ୍ଷୀ ରୁହ ହେ ଫଲ୍ଗୁ ତୋ ଦେହରୁ ପାଣି ଉତ୍ତୋଳନ କରି ବାପାଙ୍କୁ ମୁଁ ଦେଇଛି ତମେ ଦେଖିଛ ବାପା ମୋର କେତକି ଫୁଲ ଗଛକୁ ଦେଖିଲେ କହିଲେ କେତକି ତମେ ବି ଦେଖିଥିବ ତ ମୁଁ ବାପାଙ୍କୁ ବାଲି ଦେଇଛି ମୋ ସ୍ୱାମୀ ଯଦି କେବେ ଅବିଶ୍ୱାସ କରନ୍ତି ତାଙ୍କୁ ଏ କଥା କହିବ ରାମ ଫେରି ଆସିଲି କହିଲେ ସତୀ ନିଅ ତଣ୍ଡୁଳ ଶୀଘ୍ର ରନ୍ଧାବଢ଼ା କର ପିଣ୍ଡ ଦିଆଯିବ ପ୍ରଭୁ କଣ କାହିଁକି ପିଣ୍ଡ ଦିଆ ସରିଛି ଘରେ ତ କିଛି ନଥିଲା ତମେ ଦେଲ କଣ ବାବା ମାଗିଲେ କଣ ମାଗିଲେ କିଛି ନଥିଲା ବାବା ବାଲି ଖାଇଲେ ହଁ ଅସମ୍ଭବ କଥା ନିଜେ ଦେଖିଥିବ ଯେବେ ଦେଖିଥିବ ଯେବେ ଆହା ଦେଖିଥିବ ଯେବେ ପ୍ରକାଶ କରିବ ନାହିଁ ତାହା ଅନ୍ୟ ଆଗେ ତାହା ଅନ୍ୟ ଆଗେ ଆହା ତାହା ଅନ୍ୟ ଆଗେ ପଥର ପାଣିରେ ଭାସେ ହନୁଗାଏ ଗୀତ ହନୁଗାଏ ଗୀତ ଆହା ହନୁଗାଏ ଗୀତ ଯେ କଥା କହିଲେ କେହି ମଣି ବସି ସତ୍ୟ ମଣି ବସି ଆପଣ କିନ୍ତୁ ଦେଖିଥିବେ ଦେଖିଥିବେ କିନ୍ତୁ ଲୋକ କହିବେ ୟାର କଣ ଆଜି ବେଶୀ ଜ୍ୱର ବଢି ଯାଇଛି ତା ମୁଣ୍ଡଟା କଣ ଏମିତି ହେଇଛି ଅର୍ଜୁନ ଛତ୍ରୀ ଆଜିକାଲି କଣ ପାଗଳା ପାଗଳା ଭଳିଆ ହଉଛି ପଥର ଭାସୁଥିଲା ଜଳରେ ବୋଲି କହୁଛି ହନୁ ଗୀତ ଗାଉଥିଲା ବୋଲି କହିଲେ ପ୍ରିୟ ପ୍ରିୟ ତମର ସାକ୍ଷୀ କେହି ଅଛନ୍ତି ଅଛନ୍ତି ସାକ୍ଷୀ କେତେ ଜଣ ସାକ୍ଷୀ ଚାରି ଜଣ ସାକ୍ଷୀ ହଁ ଏକ ସାକ୍ଷୀ ସାକ୍ଷୀ ନୁହେଁ ଏକ ଆଖି ଆଖି ନୁହେଁ ନୁହେଁ କି ସାର୍ ତେଣୁ ମୁଁ ତମର ସାକ୍ଷୀଙ୍କୁ ପଚାରିବି ପଚାରନ୍ତୁ ନା ବୋଲିଲେ ଫଲ୍ଗୁକୁ ଚାହିଁ ଶ୍ରୀ ରଘୁ ନନ୍ଦନ ଜୀବନ ଧନ ଧନ ଜୀବନ କୁହିକି ଦେଖିଛୁ ସୀତା ଦେଲେ ପିଣ୍ଡଦାନ ଜୀବନ ଧନ ଧନ ଜୀବନ ଫଲ୍ଗୁ ଫଲ୍ଗୁ ଇଏ ପିଣ୍ଡ ଦେଲେ ତମେ ଦେଖିଛ ତମେ ପ୍ରଭୁ ମୁଁ କିଛି ଦେଖିନି ବଡ଼ ଘର ବଡ ଗୁମର କଥା କାଳେ ସ୍ୱାମୀ ସ୍ତ୍ରୀ ଭିତରେ କୋଉ କଥା ପାଇଁ ଝଗଡ଼ା ହେଇଥିବ ଆମେ କାହିଁକି ମଝିରେ ପଶିବୁ ଫଲ୍ଗୁ କହିଲା ନାହିଁ ବୋଲି କହିଦେଲେ ସବୁ ଠିକ ମୁଁ କିଛି ଦେଖି ନାହିଁ ମୁଁ ତ ବହି ଯାଉଛି କେତକିକୁ ଚାହିଁ ରାମ ବୋଇଲେ ବଚନ କେତକି ତମେ ଦେଖିଛ କେତକି ତମେ ଦେଖିଛ ମୁଁ କିଛି ଦେଖି ନାହିଁ ଗୋମାତା ତମେ ବିଶ୍ୱ ଜନନୀ ନାଇଁ ବା ସୀତା ପିଣ୍ଡ ଦେଲେ ତମେ ଦେଖିଛ ନାଇଁ ତମୁ ତ ସର୍ବଭୂତ ତମେ ଦେଖିଛ ଇଏ ପିଣ୍ଡ ଦେଲେ ଅଗ୍ନି ଦେବତା ତମେ ମିଛ କହୁଛ ସମସ୍ତେ ମିଛ କହୁଛନ୍ତି ଜଳ ଶୂନ୍ୟ ହେଇଯା ଶୁଖିଯିବୁ ଯୋଉ ପାଣି ପାଇଁ ତୋର ଏଡ଼େ ଗର୍ବ ତୋ ଦେହରେ ଆଉ ପାଣି ନଥାଉ ଶୁଖିଯା ଜମାରୁ ପାଣି ବହିବନି ହେ କେତକି କୌଣସି ଦିଅ ଦେବତାର ପୂଜାରେ ଲାଗିବ ନାହିଁ ଯା ତୁ ବି ଜାରି ଲାଗିବୁନି ଯା ହେ ଗାଈ ତମେ ମିଛ କହିଛ କଳି ଯୁଗରେ ଏଇ ତୁଣ୍ଡରେ ବିଷ୍ଠା ଖାଇବ ତମେ ତମର ମୁହଁଟା ଅପବିତ୍ର ହେଇ ଅପବିତ୍ର ହଉ ଆଜ୍ଞା କହିଲେ ଅଗ୍ନି ଅଗ୍ନି ଦେବତା ତମ ଭଳିଆ ଲୋକ ମିଛ କହିଛ ଯାହା ସର୍ବଭକ୍ଷ ହବ ଗାଈ ଲୋକ ଆଉ କେତେ ଭାଷା କହିବ ଏତିକି କହୁଛି ବଡ କଥା ତେଣୁ ଆଜ୍ଞା ନା କ୍ଷମା କଲେ ଝିଅ କ୍ଷମା ତ ମିଳ
क्षमार न थाए अंत क्षमार ग्रहिता क्षमादाता तुम्हें आज्ञा दुनिया रे भाग्यवंत पल्लिकवि नंदकिशोर बल कहले शर्मिष्ठा काव्य रे क्षमा देले झियो क्षमा तो मिल क्षमार न थाए अंत नुहे कि क्षमार ग्रहिता क्षमादाता दुहें दुनिया रे भाग्यवंत तेणु क्षमा करदे राम कहले ये माने आमर पुआ झियो मा केबे पुआ झियो पर अभिमान करे सो मिछ कहले बोली मु रागी गली रा के कहले फल्गु फल्गु सब दिन जल शून्य थिबु थिबु किंतु आज भली अक्षय तृतीया दिन तीनि मुठा बाली बाली काढ़ी देले दंडी किरी माछ सहित पानी बाहरी आसीबो आज्ञा आपणकर संस्कृतिर महनीयता एहा आज्ञा जे विश्वरे गोटाए मात्र नदी विश्वरे गोटाए मात्र नदी जे आज्ञा उपरे न बहिकी भितरे बहे अंत अंत सलीला होउछि फल्गु नदी फल्गु नदी आज भी भारत बर्षरे आषाढ़ मासरे आपण जानतु आज्ञा फल्गु नदीर उपरे पानी नाही नाही किंतु तीनि मुठा बाली काढ़ी देले दंडीकिरी माछ सहित पानी बाहरे आपण कहिबे रामायण भूल बन नाही सर हेइ तो केते सत्यता अछि आज्ञा देखंतु आज्ञा विश्व इतिहास रे यहा प्रथम आज्ञा नहि कि अंत सलीला ये ताकु क्षमा कले कहले गाई मते गाई गाई तमरो मुहटा सिना पवित्र हबो तमले तम पछ भागटा पवित्र सब सब टोटल एरिया ता जको पवित्र पवित्र हां तमरो मल मूत्र गोबर तमरो लांज सब पवित्र ऑल टोटल नय कि पछ भागटा ऑल टोटल हमरो पवित्र तनो गाई रो पछ भागटा जको पवित्र पवित्र हां कहले हे अग्नि अग्नि तमे सर्वभक्ष्य हेले भी दुनिया रे केही तमको घृणा करिवे नाही हे गोटाए दिन लगे हजारे पूजा सहित समान ना चली गले शांति लता बारी गीत शरीर सबला सिंधु गला भूषा बनमाला तोड़ा बका दलापारे क्षमा दे किंतु राम मन बुझु ना मो भलिया पुओ थाउ थाउ बापा बाली खाइबे बाली खाइबे ना ना किछि गोटे उपाय करबा को पड़िबो कोन बापा भुकिला रहिबे केमिति केमिति आ कोन चिकन मटन टिके न होइले बापा कोन ना आज तो भलो चिकन देथिले खाइछो आ कोन अनुष्ठान को इंगित करूछु कोन खाइबारु किछि असुविधा करिछ नाही सारे ये राम भाबुछथि मो बापा बाली खाइले मु कोन टिके किछि गोटे आइटम करि जते बेले मनुष्यर समय पड़े जने मात्र लोक ठिया होंति जे आज्ञा से होचंति गुरु गुरु कले भव सागर तारण कारण है रवि सेदिन गुरुंकर पाद तळरे पड़ी चंती राजा दिलीप जोता पिंधि नाहंती
ରାଜବସ୍ତ୍ର ପରିତ୍ୟାଗ କରିଛନ୍ତି, ସନ୍ନ୍ୟାସୀ ଭଳି ଗୁରୁଙ୍କ ପାଖରେ ତୁଣ୍ଡରେ ତୃଣ ଧରିକି ଆଜ୍ଞା ଗଡ ଘାଇ ପଡିଛନ୍ତି ଗୁରୁଙ୍କ ପାଖରେ। କହିଲେ ଉପପନ୍ନ ନନ୍ୱଂଶୀ ବା ସପ୍ତ ସଙ୍ଗେ ସୁଜସ୍ୟ ମେ ଦୈବିଣାଂ ମନୁଷ୍ୟାନାଂ ଚ ନାଜା। ଦୈବୀ ଦୁର୍ବିପାକ ମନୁଷ୍ୟକୃତ ଦୁର୍ବିପାକ ଏ ସବୁ ଆପଣ ସେଥିରୁ ମୋତେ ରକ୍ଷା କରିଛନ୍ତି। ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ତ୍ରିତାପ ବନ୍ଧନରୁ ଆପଣ ମୋତେ ରକ୍ଷା କରିଛନ୍ତି ଆଜ୍ଞା। ତେଣୁ ତବକୃତ ମନ୍ତ୍ର ସକେତେ ତବକୃତ ମନ୍ତ୍ର ସକେତେ ଦୁରାକ୍ରଶମିତାରି ଭି ପ୍ରତ୍ୟାଦିଶ୍ୟନ୍ତେ ବମେ ହେ ଦୃଷ୍ଟି ଲକ୍ଷ ଭିଦସରା ଆପଣଙ୍କର ମନ୍ତ୍ର ଶକ୍ତି ମୋତେ ଏଇଭଳି ଆଚ୍ଛାଦନ କରିକି ରଖିଛି ଆଜ୍ଞା ଯେ ଦୂରରୁ ଶତ୍ରୁମାନେ ମୋ ନାଁ ଶୁଣିକି ଭୟରେ ପଳାଉଛନ୍ତି ପଳାଉଛନ୍ତି ତେଣୁ ମୋ ଅସ୍ତ୍ରାଗାରରେ ଥୁଆ ହେଇଥିବା ସରରେ ସବୁ କଳଙ୍କି ଲାଗିଗଲା ଆଜ୍ଞା। ଗୁରୁଙ୍କର ଆଜ୍ଞା ବୈଶିଷ୍ଟ୍ୟତା ଗୁରୁଙ୍କର ପ୍ରାଧାନ୍ୟତା ଗୁରୁଙ୍କର ଉତ୍କର୍ଷତାର ମହନୀୟତାକୁ କେମିତି ପ୍ରତିପାଦିତ କରାଯାଉଛି ଆଜ୍ଞା ଆଜ୍ଞା। ପଡ଼ିଗଲେ ଆଜ୍ଞା ବଶିଷ୍ଠଙ୍କର ପାଦ ତଳରେ ରାମ ରାମ କହିଲେ ମୁଁ ଶ୍ରାଦ୍ଧ ଦେବୀ କିଏ ପିଣ୍ଡ ଦେବୀ କିଏ ରାମ ସନ୍ନ୍ୟାସୀର କୋନ ଅଧିକାର ନାହିଁ ନାହିଁ ପିତୃ ତର୍ପଣ ନିମିତ କହିଲେ ନାହିଁ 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 ସନ୍ନ୍ୟାସୀର ଅଧିକାର ନାହିଁ ସଂଗ୍ରହ ଏବଂ ତର୍ପଣ କରିବାର ଅଧିକାର ନାହିଁ ତେଣୁ ଆଜ୍ଞା ବଶିଷ୍ଠ ମନା କରିଦେଲେ କହିଲେ ହେ ରାମ ବାର ଜାତି ତେର ବୁଲା ଇଏ ସନ୍ନ୍ୟାସୀ ହେଲେ ସବୁ ଗଲା ଆଜ୍ଞା ଆଜ୍ଞା ପ୍ରସଙ୍ଗ ରୁହ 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 ତେବେ ହେଲା କଣ ଇଏ ବାର ଜାତି ତେର ବୁଲା ସନ୍ନ୍ୟାସୀ ହେଲେ ସବୁ ଗଲା ହେ ରାମ ରାମ ତମେ ତମେ ହଉଛ ବ୍ରହ୍ମଚାରୀ ବ୍ରହ୍ମଚାରୀ ଚାରି ବ୍ରହ୍ମଚାରୀ ସାର କି ଚାରି କହିଲେ ବ୍ରହ୍ମଚାରୀ ସାର କିଏ ବ୍ରହ୍ମଚାରୀ ବ୍ରହ୍ମଚାରୀ କିଏ ସାର ମୁଁ ନିଜେ ବ୍ରହ୍ମଚାରୀ ତୁ ବ୍ରହ୍ମଚାରୀ ନା ଯିଏ ଘର ଦ୍ୱାର ସ୍ତ୍ରୀ ପିଲା ବାଡ଼ି ବୃତ୍ତି ଛାଡ଼ିକି ଛାଡ଼ିକି ଇଆଡ଼େ ସିଆଡ଼େ ବୁଲେ ଏଇ ଗାଁ ସେଇ ଗାଁ ବୁଲେ ସିଏ ବ୍ରହ୍ମଚାରୀ ଯଥା ମୁଁ ମୋ ସ୍ତ୍ରୀ ପୁଅ ଝିଅ ସମସ୍ତଙ୍କୁ ଛାଡ଼ିକି ଆଜ୍ଞା ଆଇଛି ରତି ନ କରିଣ ବଳଦ ସ୍ୱର୍ଗ ବାପା ତମ ନାଁ କଣ ଅନିଲ ଅନିଲ ବାବୁଙ୍କର ନାରାୟଣ ମଙ୍ଗଳ କରନ୍ତୁ ଶଙ୍ଖେ ଭରି ଚକ୍ର ତଳେ ଛାଇ ଦିଅନ୍ତୁ ବୋଲାମ ଦେଖ ବାହାର ଯଶସ୍ୱୀ ତେଜସ୍ୱୀ ହଉ ବଡ ଡାକ୍ତରଟେ ହଉ ବୋଲାମ ଦେଖ ବାହାର ଯା ବଡ ଡାକ୍ତର ଅନିଲ ବାବୁ ତମ ସାଙ୍ଗ ପିଲାଙ୍କୁ ପଠେଇବ ହଉ ଏମିତି ଆସିବେ ଭଲ ଲାଗିଲା ହଁ ଆଜ୍ଞା ଆଜ୍ଞା ତେଣୁ ଆଜ୍ଞା ବ୍ରହ୍ମଚାରୀ କାହାକୁ କୁହାଯାଏ ଶୁଣ ସାର କାହାକୁ କୁହନ୍ତି କହିଲା ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ ନୟନେ ନ ଦେଖିବ ନାରୀ ନୟନେ ନ ଦେଖିବ ନାରୀ ନୟନରେ ନାରୀଙ୍କୁ ଦେଖେ ନାହିଁ ସେ ବ୍ରହ୍ମଚାରୀ ବ୍ରହ୍ମଚାରୀ ସାର ସପୋଜ ଉଦାହରଣ ସ୍ୱରୂପ ଫର୍ ଏକ୍ସାମ୍ପଲ ମନେ କର ମୁଁ ଗୋଟେ ବ୍ରହ୍ମଚାରୀ ଶାସ୍ତ୍ର କହୁଛି ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ କ୍ୟା ନାମ ହେ ହ୍ୱାଟ ଇଜ୍ ୟର୍ ମ୍ୟାନ୍ ନା କଣ କୃଷ୍ଣା କୃଷ୍ଣା 20 ଟଙ୍କା ଦେଇଛି କୃଷ୍ଣାଙ୍କର କୃଷ୍ଣଚନ୍ଦ୍ର ମଙ୍ଗଳ କରନ୍ତୁ ବୋଲାମ ଦେଖ ବାହାର ହରି ବୋଲ ଆଗନ୍ତୁ ବହୁରାଜ ଲକ୍ଷ୍ମୀ ଶିବ ପ୍ରାସଦ ସକଳାର୍ଥ ସିଦ୍ଧି ଆର ବା ଚରଣ ବିନାଶ ହେତୁ ତଦୁ ଗୋବିନ୍ଦ ଚରଣ ଶୁଣ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ ଇନକେସ୍ କେତେବେଳେ ଥରେ ଅଧେ ଯଦି ତୁ ବ୍ରହ୍ମଚାରୀ ହବୁ ରାସ୍ତାରେ ଗଲାବେଳେ ନାରୀଙ୍କୁ ଦେଖିବୁ ନାହିଁ ମୁଁ ଯେମିତି ପଢୁଛି ଏ ଦିନ କଣ କରୁଛୁ ତମେ ଚାଲ ଯେତେ ସବୁ ଲେଡିଜ ଅଛନ୍ତି ଲେଡାଜ ମାନେ ଦେଖିବି ଲେଡିଜ କୁ ଦେଖିବି ନାହିଁ କଣ ଦେଖିବୁ ନାହିଁ ଲେଡାଜ କୁ ଦେଖିବି ଶାସ୍ତ୍ର ମନା କରିଛି ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ ମୁଁ ନାରୀ ସିନା ନୟନରେ ଦେଖିବାକୁ ମନା କରାଯାଇଛି ଆଜ୍ଞା ଆଖିରେ ଦେଖିବାକୁ ମନା କରାଯାଇଛି କି ସାର ଆଖି ଅଲଗା ନୟନ ଅଲଗା ହେ ଭଗବାନ ସକଳ ଜଗତ ଦେଖ ବିନ୍ଦ ଭକ୍ତ
କେତେ ପ୍ରକାର ଆଖି କିରେ ସାର ଭେରାଇଟି ଦୁଇ ଦୁଇ ନେତ୍ର ସକଳ ଜନ ସମସ୍ତଙ୍କର ଦୁଇ ଦୁଇଟା ଆଖି ବହୁତ ଆଖି ଅଛି ଦେଖ ବିଦ୍ୟାବନ୍ତ ତ୍ରୟ ଲୋଚନ ବିଦ୍ୟାର୍ଥୀ ମାନଙ୍କର ତିନିଟା ତିନିଟି ଆଖି ସେଇଥିଲାଗି ତାଙ୍କର ଧର୍ମ ଥିବା ଲୋକର ଚାରୋଟି ଆଖି ଆଖି ଧର୍ମରୁ ଅଧିକ ଜ୍ଞାନୀ ଲେଖି ତେଣୁ ଧନରେ ଆଜ୍ଞା ପାପ ନୟନରେ ନାରୀଙ୍କୁ ଦେଖିବୁ ନାହିଁ ସର୍ବଦା ମା ଏବଂ ଭଉଣୀ ଦୃଷ୍ଟିରେ ଦେଖିବୁ ଏଇ କଥାକୁ ଭାଗବତ କହିଲେ ଆ ସମସ୍ତଙ୍କୁ ଯଦି ମା ଏବଂ ଭଉଣୀ ଦୃଷ୍ଟିରେ ଦେଖିବା ବୋଲେ ବାହା ହବା କାହାକୁ ନା ଏଇଟା କଣ ଜରୁରୀ ସାର ଗୋଟେ ଆପଣ ଭୁଲ ହେଲେ ବିହାରୀ ଗୀତା କହିଲେ କଣ ଯେବେ ହୋଇବ ବ୍ରହ୍ମ କଣ ହରିବ ସାତ ପାଞ୍ଚ ନାରୀ ପାଲା କେତେ ସୁଦୂର ପ୍ରସାରୀ ବୋଲିକି ଆପଣ କହୁଛନ୍ତି ଆପଣ ପାଲାବାଲା ହିସାବରେ ଏତେ ତଳେ ଅଛନ୍ତି ତଳେ ଅଛନ୍ତି ଆଉ କଣ ଯେବେ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ ଅନୁଷ୍ଠାନ ଛାଡ଼ିବେ ତମକୁ କଣ ଯେବେ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ ଅସୁବିଧା କଣ ବୋଲେ ସାର ବ୍ରହ୍ମଚାରୀ ଲୋକ ଇଏ ସାତ ଆଉ ପାଞ୍ଚ କେତେ ବାର ବାର ନାରୀକୁ ଯିଏ ହରଣ କରେ ଆଜ୍ଞା ସେ ହୁଏ ବ୍ରହ୍ମଚାରୀ ବାର ନାରୀ କିଏ କିଏ କଲ ବାର ବଧୁଲ ତୁ ବାହାରେ କରୁଛୁ ବାର ବଧୁଲ ତୁ ବାହାରେ କରୁଛୁ ଦୁଃଖିଶ୍ୟାମ ତ୍ରିପାଠୀ କ୍ୟାସେଟରେ କହିଲେ ବହୁ ଚାଲି ନ ଜାଣ ସାର ଆସିକି ବସି ପଡ଼ିଲେ ସାଇଡ଼ରେ ତ ନାଇଁ କି ରହଣୁ ଆଜ୍ଞା ବହୁଟିଏ ଭିତରକୁ ବହି ଯାଉଛି ଭିତରକୁ ଯାଉଛି ବାର ଆଙ୍ଗୁଳ ଆଉ ବାହାରକୁ ଆସୁଛି ବାର ଆଙ୍ଗୁଳ ଆଜ୍ଞା ଏଇ ବାର ଆଙ୍ଗୁଳର ପବନକୁ ଆଜ୍ଞା ପବନ ରୂପିଣୀ ବହୁକୁ ବହୁକୁ ଯିଏ ହରଣ କରେ କରେ ପ୍ରାଣାୟମ କରେ କରେ ସମାଧିଷ୍ଠ ହେଇପାରେ ହେଇପାରେ ବିନା ପବନରେ ଯିଏ ବଞ୍ଚିପାରେ ପାରେ ଚୈତନ୍ୟ ମହାପ୍ରଭୁ ଆଜ୍ଞା ଆଜ୍ଞା ଏକୋଇଶ ଦିନ ପର୍ଯ୍ୟନ୍ତ ସମାଧିଷ୍ଠ ହେଇଯାଆନ୍ତି ବିନା ପବନରେ ମହାପ୍ରଭୁ ଫେରନ୍ତି ନାହିଁ ଆଜ୍ଞା ନିର୍ବିକଳ୍ପ ସମାଧିଷ୍ଠ ହେଇଯାଆନ୍ତି ଆଜ୍ଞା ଧନରେ ସେ ବ୍ରହ୍ମଚାରୀ ନୁହେଁ କି କହିଲେ ରାମ ତମେ ଶ୍ରାଦ୍ଧ ଦେଇପାରିବ ନାହିଁ ମୁଁ ତମର ପକ୍ଷ କୁଳ ଗୁରୁ ମୋର ଅଧିକାର ଅଛି ମୁଁ ପିଣ୍ଡ ଦେଇଦେବି କିନ୍ତୁ ଗୋଟେ କାମ କର ଆଜ୍ଞା ତମେ ଯାଅ ଗୋଟେ ଗଣ୍ଡା ମାରି ଆଣିବ ପତ୍ର ପୁଷ୍ପ ଫଳ ସଂଗ୍ରହ କରିବାକୁ ଲକ୍ଷ୍ମଣ ଗଲେଣି ସୀତା ଟିକେ ରନ୍ଧାବଢ଼ାରେ ବ୍ୟସ୍ତ ଅଛନ୍ତି ଅଛନ୍ତି ବଶିଷ୍ଠ ଯଜ୍ଞ ସମିଧ ସଂଗ୍ରହ କରୁଛନ୍ତି ରାମ ଆଜ୍ଞା ନିମନ୍ତ୍ରଣ କରିବାକୁ ଋଷି ମାନଙ୍କୁ ଗଲେ ସବୁ ଋଷି ମାନଙ୍କୁ ନିମନ୍ତ୍ରଣ କରିକି ଯେତେବେଳେ ଫେରୁଛନ୍ତି ଆଜ୍ଞା ଏଇ ସମୟରେ ଗୋଟାଏ ନାରୀ ଜଙ୍ଗଲ ଭିତରେ ରାମଙ୍କୁ ଦେଖିଦେଲା ବିଚାର କରୁଛି ଦେଖିଦେଲା କଲା ଇନ୍ଦ୍ର ନୀଳମଣି ତନୁ ଦେଖିଲୋ ଛୋଟା ଯୁବା ମନ ଧରା ବଡ଼
ସେଇଦିନ ଋଷି ମାନେ ପାଗଳ ହେଇଯାଇଥିଲେ କଣ କେମିତି ସେଦିନ ଋଷି ମାନେ ପାଗଳ ହେଇଗଲେ ନାଇଁ ଭଞ୍ଜ କଲେ ବି ହରୁ ବି ହରୁ ଦଣ୍ଡ ଋଷି ମାନେ ଲୋଭ କରି ଯାଇଥିଲେ ସେଇ ଦ୍ୱିତୀୟ କବି ସମ୍ରାଟ ଗୋଲକ ଚନ୍ଦ୍ର ପ୍ରଧାନ କଥାକୁ କହିଲେ ଶୈଳ ରୂପକୁ ଦେଖି କେଉଁ ତାକୁ ଦେଖି କିଏ ଲୋଭ ନ କରିବ ଥିଲେ କେ ପତି ବରତି ରତି ଲୋଭେ ତାର ପଡ଼ିବ ମତି ପଡ଼ିଲ ମତି ମୂର୍ତ୍ତିମନ୍ତ ସୌନ୍ଦର୍ଯ୍ୟ ନାରୀର ଶକ୍ତି ଶକ୍ତି ପୁରୁଷର ସୌନ୍ଦର୍ଯ୍ୟ ଆଜ୍ଞା ଆଜ୍ଞା ଦୀପ୍ତିମନ୍ତ ସିଂହଥାଣି କମନୀୟ ନମନୀୟ ଗାତ୍ର ଆଜ୍ଞା ଓ ତାଙ୍କୁ ଦେଖିଦେଲା ପରେ ଲୋଭ କରୁଛି ଗୋଟାଏ ନାରୀ ଏ ଦିନରେ ଆଜ୍ଞା ତମର ଚଳଚ୍ଚିତ୍ରରେ ଗୋଟେ ଗୀତ ଥିଲା ଆଜ୍ଞା ତୋତେ କିଏ କଲା ବନ ଚାରିରେ ଜଟା ଧାରି ତୋତେ କିଏ କଲା ବନ ଚାରିରେ ଜଟା ଧାରି ଅଜାଚିତ ଚିତ୍ତରେ ନାରୀ ସମର୍ପଣ ହେଇଯାଉଛି ରାମଙ୍କ ପାଖରେ ରାମଙ୍କ ପ୍ରତି ରାମ ଆଜ୍ଞା ଆଡ ନୟନରେ ବି ଅନଉ ନାହାନ୍ତି ଆଜ୍ଞା କେହି ଥିବାର ଜାଣିପାରୁ ନାହାନ୍ତି ଆଜ୍ଞା ଆଜ୍ଞା କିନ୍ତୁ ମନେ ମନେ ନାରୀ ରାମଙ୍କୁ ଭଲ ପାଇ ସାରିଲାଣି ପତି ରୂପରେ ବରଣ କରି ସାରିଲା ରାମ ନାରୀ ସାଙ୍ଗେ ସାଙ୍ଗେ ରାମଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କାନ୍ଦିବାଟା ଆରମ୍ଭ କଲା କିଏ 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 ତମେ ନାରୀ ଜଙ୍ଗଲ ଭିତରେ ଏକାକି ନେଇ ବିଜନ ବେଳାରେ ତମେ କ୍ରନ୍ଦନ ରତା କଣ ହେଇଛି କଣ ଆରେ ହେ ପ୍ରକୃଷ୍ଟ ସମୟରେ ଠିକ ଜାଗାରେ ତୁ ପହଞ୍ଚିଛୁ ଅନୁଷ୍ଠାନ ଚାଲିଛି କେତେ ପ୍ରକାର ରନ୍ଧା ବଢା ହଉଛି ଆଜି ତୋର ମନ ଭରି ତୁ ଖାଇବୁ ତମେ ଖାଇବାକୁ ଦେଇପାରିବ ହଁ କୋଦଣ୍ଡ ଛୁଇଣ ବେଳ କରିଲି ନିୟମ ଖାଇବାକୁ ଦେବି କ ପ୍ରେମ ଆଜ୍ଞା କେତେବେଳେ ହୁଏ କେତେବେଳେ ପ୍ରେମ ହୁଏ ସାରା ଯେତେବେଳେ ଗଲା ପରେ ପ୍ରେମ ହୁଏ ଆଜ୍ଞା ବଞ୍ଚିଥିବା ଭିତରେ ପ୍ରେମ ହେଇଛି ଆଜ୍ଞା ମଲା ପରେ କଳ୍ପନା କରୁଛନ୍ତି ଉତ୍କଳ ମାଟିକୁ ଭଲ ପାଇଛନ୍ତି ଗୋପବନ୍ଧୁ
आओ मो स्त्री से कहें कि मते एबे कले नि सुमर देह ये देश माटी रे सोलासी चाली दा मा ओडिसा मु मरि गला परे तो कोळरे मिसि जेबे मो पिठी रे देशवासी चली जेबे मातृभूमि प्रति की आज्ञा समर्पण भाव देखंत वाह वाह एटा भलो पाइबा इट इज लव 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 ना लव से दिन राधा कहले आज्ञा ओटा कहले कहले जीवन गले ती की करिबा श्याम नाम मोर चितिबा भितरे श्यामर मु ना सहधर्मिणी हेइ पारले नाही सहचरी हेइ पारले नाही मु मरि गला परे हेइ पारि आ श्याम वंशी सुभु थिव जणी की कर्ण डेरी देइ थिव जणी की श्याम गति पथे मो तनु पतिव अपना हाते मला परे भी उच्छसित परिकल्पना करूचंती राधा राधा कहिले वो सहचरी सहचरी आ ना जदि एतिक करि न पारिब तमाळे कूळ करि सुआइब तमाळ गछर कांति जहां मो कृष्णंकर देहर कांति सेया तमाळ गछरे मते आउ जेइ देब मोर रक्त मांस सबु झड़ी पड़ब से उर्वर माटी रे जो कौलिया छन छन घास नंद राजांकर धवली श्यामली गाई चरी चरी आसीबे आसीबे से मो देहरु सृष्टि हेतिबा घास को खाइबे खाइबे मु नंद राजांकर गाई भितरे खाद्य प्राण हेकि रहिबी रहिबी खीर रूप रे जते बेले थिबी नंदराणी ताकु दोहन करिबे से खीर को नै मो श्याम को जतेले पियाई देबे देबे मो श्यामंक भितरे रही मु आनंद अनुभव करिबी शक्ति संचार करिबी आज्ञा ओहो एते ए कल्पना हे परि एते कथा मला परे भलो पाई बार परिकल्पना करूचंते करूचंते आज्ञा राधा राधा आपनक देखंतु।